ବଢିଆ ହେଇଛି भगवान ଆଗ ବଢିଆ ହେଇଛି ଖା ପିଲା କିନ୍ତୁ ସ୍ୱାଦ ହେଇଛି ନା ବାସ୍ନା ବାସ୍ନା हैं ଖାଉନ ତମେ तो मैं देखुଛି टेस्ट କରୁଛି ହେଲା କହିଲେ ମତେ ଅରିସା ବନାଅ ହଁ ଭଲ ହେଇଥିବ ଭଲ ଖରାପ ହେଇଥିବ ଖରାପ ଟେଷ୍ଟ ନେଇ ପିଲା ଉଡ଼ି ଯାଉଛି ଚିକେନ ଉଡୁଛନ୍ତି ଚିକେନ ଜୀବନ୍ତ ଚିକେନ ଇଏ କରୁଛି ବୁଝିଲା ମୁଁ ଜାଣିଛି ବଢ଼ିଆ ବାସ୍ନା ହିଁ ବଢ଼ିଆ ଲାଗୁଛି କଣ କିଏ ରାନ୍ଧିଛି କଣ ହେଲା ପାଗ କି ଏଇଟା କଣ ହେଲା ଫାଲତୁ ଜିନିଷ ଏଇଟା କଣ ହେଲା କହୁନ କାହିଁ କି ସ୍ୱାଦ ଲାଗୁଛି କି ଭଲ ଲାଗୁଛି ତମେ କେମିତି କହୁଛ ତମକୁ ରାଗ ଲୁଣ ଠିକ ନାହିଁ ନା ରାଗ ନାହିଁ ଲୁଣ ନାହିଁ ନା ଖାଇପାରିବନି ନା ଖାଇବନି ନା ଖାଇପାରିବନି